ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ସାତଟି ପ୍ରଶ୍ନ ଆଉ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, ତାହା କେଉଁ ଜିନିଷ ଯାହା ଆପଣଙ୍କ ପାଖରେ ଅଛି କିନ୍ତୁ ଆପଣ ତାକୁ ଦେଖିପାରନ୍ତି ନାହିଁ? ତାହା କେଉଁ ଜିନିଷ ଯାହା ଆପଣଙ୍କ ପାଖରେ ଅଛି କିନ୍ତୁ ଆପଣ ତାକୁ ଦେଖିପାରନ୍ତି ନାହିଁ? ତେବେ ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହି ପ୍ରଶ୍ନର ଉତ୍ତର ହେଉଛି ବାୟୁ ବା ପବନ, ଯାହାକି ଆମ ଚାରିପାଖରେ ଅଛି କିନ୍ତୁ ଆମେ ତାକୁ ଦେଖିପାରୁନାହୁଁ। ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ତେବେ ଏହାର ଉତ୍ତର ହେଉଛି ବଙ୍ଗାଲ ଗଜେଟ୍। ବଙ୍ଗଳାର ଦୁଃଖ କାହାକୁ କୁହାଯାଏ? ବଙ୍ଗଳାର ଦୁଃଖ କାହାକୁ କୁହାଯାଏ? ଯେମିତି କାଲି ଆମେ ଜାଣିଥିଲେ ବିହାରର ଦୁଃଖ କୋଶି ନଦୀକୁ କୁହାଯାଏ, ସେମିତି ବଙ୍ଗଳାର ଦୁଃଖ ଦାମୋଦର ନଦୀକୁ କୁହାଯାଏ। କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଏହା ଥିଲା ଗତକାଲିର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ଭାଗବତ ମିଶ୍ର, ଜଲି ମହନ୍ତ, ମଧୁସ୍ମିତା ଦାସ, ନିରୁପମା ପାଲ, ରତ୍ନାକର ନାହକ, ପ୍ରିୟା ଶର୍ମା, ନମିତା ମିଶ୍ର, ରାଜେନ୍ଦ୍ର ମାଝୀ, ବିଶ୍ୱରଞ୍ଜନ ସାହୁ, ବସନ୍ତ ଶବର, ନିୟତି ନାଗ, ସୁଦାମ କ୍ରାସ୍କା, ଅନନ୍ତ ଚରଣ ସାମଲ, ପ୍ରଶାନ୍ତ ନାୟକ, ସ୍ୱରୂପାନନ୍ଦ ପରିଡ଼ା, ବଂଶୀଧର ସାହୁ, ଲିଲିମା ଦାସ, ଭାରତୀ ମହାପାତ୍ର, ଅର୍ପିତା କୁମାରୀ କାର୍ଜୀ, ବନ୍ଦନା କୁମାରୀ। ସେମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। କାହାକୁ ଘରକୁ ଆସିବା ଅଶୁଭ ବୋଲି ଧରାଯାଏ? କାହାକୁ ଘରକୁ ଆସିବା ଅଶୁଭ ବୋଲି ଧରାଯାଏ? ତେବେ ଫ୍ରେଣ୍ଡସ୍, ପ୍ରଶ୍ନର ଉତ୍ତର ହେଉଛି ପେଚାକୁ ଘରକୁ ଆସିବା ଅଶୁଭ ବୋଲି ଧରାଯାଏ। ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ତେବେ ପ୍ରଶ୍ନର ଉତ୍ତର ହେଉଛି ଉତ୍ତରପ୍ରଦେଶ ହେଉଛି ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ବଡ଼ ରାଜ୍ୟ। କେଉଁ ଦେଶରେ ମଶା ନାହାନ୍ତି? କେଉଁ ଦେଶରେ ମଶା ନାହାନ୍ତି? ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ତେବେ ପ୍ରଶ୍ନର ଉତ୍ତର ହେଉଛି ଆଇସଲ୍ୟାଣ୍ଡ। ଏମିତି କେଉଁ ଖାଦ୍ୟ ଯାହାକୁ କୁଆଁରୀ ଝିଅ ଖାଇପାରିବ ନାହିଁ? ଏମିତି କେଉଁ ଖାଦ୍ୟ ଯାହାକୁ କୁଆଁରୀ ଝିଅ ଖାଇପାରିବ ନାହିଁ? ତେବେ ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। କିନ୍ତୁ ଏହାର ଉତ୍ତର ହେଉଛି ଶାଶୁଘରର ଖାଇବା। ଭାରତର କେତୋଟି ଜାଗାରେ କୁମ୍ଭମେଳାର ଆୟୋଜନ ହୋଇଥାଏ? ଭାରତର କେତୋଟି ଜାଗାରେ କୁମ୍ଭମେଳାର ଆୟୋଜନ ହୋଇଥାଏ? ପ୍ରଶ୍ନକୁ ଭଲ ଭାବରେ ବୁଝନ୍ତୁ ଏବଂ ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ।